ମୁଁ ଶ୍ରୀମତୀ ବାସନ୍ତୀ ଦାସ, କେନ୍ଦ୍ରାପଡ଼ା ସମ୍ବାଦ ସାହିତ୍ୟ ଘରର ପ୍ରଥମ ବାର୍ଷିକ ଉତ୍ସବ, ସ୍ଥାନ କେନ୍ଦ୍ରାପଡ଼ା ଟାଉନ୍ ହଲ୍। ସମସ୍ତ ଅତିଥିବୃନ୍ଦଙ୍କୁ ମୋ ନମସ୍କାର। ସମସ୍ତ କବି ଓ କବିୟତ୍ରୀମାନଙ୍କୁ ମୋ ନମସ୍କାର ଜଣାଇ ମୁଁ କବିତାଟି ପାଠ କରୁଛି। ଆଉ ଯେତେ ଭାଷା ଶିଖୁଛ ଶିଖ, ନିଜ ମାତୃଭାଷାର ମହତ ରଖ। ମୋର କବିତାର ଶୀର୍ଷକ ବାପା ଓ ବୋଉ। ବାପା ମୋର ଭାଗବତ, ବୋଉ ମୋର ଗୀତା, ତାଙ୍କରି ଚରଣେ ନୁଆଁଇଲି ମଥା। ଶାଶୁ ଓ ଶ୍ୱଶୁର ଯେ ଅଟନ୍ତି ରାମାୟଣ, ତାଙ୍କରି ସେବା କରି ସୁଜି ଦିଏ ଋଣ। ମାଟି ମା ପୂଜା କରେ ମୋ ଜୀବନ ସାରା, ଦୁଃଖୀରଙ୍କି ସେବା କରେ କଟେ ମୋ ଜୀବନ। ଗୁରୁ ମୋର ଅଟନ୍ତି ଯେ ପ୍ରାଣର ଆଧାର, ତାଙ୍କରି ଚରଣେ ମୋର କୋଟି ନମସ୍କାର। ଜଗନ୍ନାଥ ଅଟନ୍ତି ଯେ ମୋ ଜୀବନ ସ୍ୱାମୀ, ସେ ଯେ ସର୍ବବାସୀଙ୍କର ପ୍ରଭୁ ଅନ୍ତର୍ଯ୍ୟାମୀ। ଦୁଃଖ ସୁଖ ଦୁଇ ବନ୍ଧୁ ଅଛନ୍ତି ସାଥିରେ, ସେ ଦୁଇ ବନ୍ଧୁଙ୍କୁ ନେଇ ଚାଲେ ମୁଁ ସଂସାରେ। ଧନ୍ୟବାଦ।